ନମସ୍କାର, ମୁଁ କମଲ ବୁରୁଡ଼ି। ଏ ଗୀତଟିକୁ ମୁଁ ନିଜେ ଲେଖିଛି, ଆଉ ଏ ଗୀତରେ ସଙ୍ଗୀତ ଦେଇଛନ୍ତି ସନ୍ତୁ ଭାଇ। ଆମର ରେକର୍ଡିଂ ହେଇଛି କେସିଓ ଷ୍ଟୁଡ଼ିଓ ଜୟପୁରରେ। ଆଉ ଏ ଗୀତଟି ମୋବାଇଲ ଉପରେ ଆଧାରିତ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। କେବେ ଦର୍ଶୁ ଭଡ଼ା ଫୋନ କେବେ ଆସେ, କେବେ ଦର୍ଶୁ BSNL କେବେ ଏୟାରଟେଲ, କେବେ ଦର୍ଶୁ ଭଡ଼ା ଫୋନ କେବେ ଆସେ। ଇଥି ସିଦ୍ଧି ତୋକେ ଫୋନ କରି କରି ଯାହାରେଲା ସବୁ ଦେଲି ମୁଇଁ ସାରି, ବାୟା କଲା ମୋକେ ତୋର ମୋବାଇଲ ଖେ ଦେଇ ଦେଇ ମେଟ୍ରିକ ପରୀକ୍ଷା ଦଶ ଥର ହେଲି ଫେଲ, ଦେଇ ମେଟ୍ରିକ ପରୀକ୍ଷା ଦଶ ଥର ହେଲି ପରୀକ୍ଷା।